ଫ୍ରେଣ୍ଡସ୍, ନମସ୍କାର। ଜୟ ମା ସମଲେଇ। ମୁଇଁ ପଦ୍ମିନୀ ସ୍ୱାଗତ କରୁଛି ଆପଣମାନଙ୍କେ ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂର ଆର ଗୋଟେ ନୂଆ ଭିଡ଼ିଓକେ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ସେମାନଙ୍କେ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଆଗରୁ ଯୋଡ଼ିଛନ୍ ସେମାନଙ୍କେ ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବା ବିଶ୍ୱାସ ସବୁବେଳେ ରହିଥାଉ। ମୁଇଁ ଆଗକେ ଚେଷ୍ଟା କର୍ମି ଆପଣମାନଙ୍କେ ଭଲ ଭଲ ଭିଡ଼ିଓ ଦେବା ଲାଗି। ଆମେ ସିଲେଇ କଲାବେଳେ ଯେନ୍ ବାର ବାର ସୂତା ଚିରୁଥିସି ବହୁତ ଟେନସନ୍ ଲାଗ୍ସି ନା, ସେତେବେଳେ ନର୍ମାଲି ମେସିନ୍ରେ ସିଲେଇ କଲାବେଳେ ଆମେ ପ୍ରତ୍ୟେକ ଦିନ ଏନ୍ତା କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରସୁଁ। ଏନ୍ତା ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଲାଗି ଆମକୁ ବହୁତ ହଇରାଣ ହେବାକେ ପଡ଼୍ସି। ଇ ଛୋଟିଆ ପ୍ରୋବ୍ଲେମ୍ ଲାଗି ଆମକୁ ମେକାନିକ୍ ପାଖକେ ଯାଇକରି ପଇସା ଖର୍ଚ୍ଚ କରବାକେ ପଡ଼୍ସି। ତ ଆସନ୍ ଦେଖ୍ମା କେନ୍ ସବୁ କାରଣ ଯୋଗୁଁ ଆମର ସୂତା ଛିଡ଼୍ସି, ଆଉ କେନ୍ ଜିନିଷ୍ ପ୍ରତି ଆମେ ଧ୍ୟାନ ଦେମା ବୋଲେ ଆମର ସୂତା ନେଇ ଛିଡ଼େ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ଆମେ ଜାନ୍ମା ସୂତା କାହିଁ ଯେ ବାର ବାର ଛିଡ଼୍ସି। ଫାଷ୍ଟ ହେଉଛି ଆପଣ ସୂତା ଭଲ ବ୍ରାଣ୍ଡର କିଣିବେ। ଯେନ୍ ଲୋକାଲ ବ୍ରାଣ୍ଡର କିଣୁଛନ୍ ସେଟା କମଜୋରି ସୂତା, ସେଟା କେବେ ବି ନେଇ କିଣିବେ। ସେନ୍ତା ସୂତା ପତଲା ହେଇକରି ଘଷି ହେଇ ହେଇ ଛିଡ଼ି ଯାଇସି। ଏକ୍ଚୁଆଲି ଆପଣ ଭାବୁଛନ୍ ଯଦି ଷ୍ଟିଚ୍ କଲାବେଳେ ସୂତା ଛିଡ଼ୁଛେ ବୋଇଲେ ଫାଷ୍ଟ ସୂତା ଚେଞ୍ଜ କରୁନ୍। ନେକ୍ସଟ ପଏଣ୍ଟ ହେଲା ଆମର ସୂତା ନଲି। ବେଲେ ବେଲେ ଆମର ସୂତା ନଲି ଚେପ୍ଟା ହେଇଯାଇଥିସି, ଆମେ ହରବରେ ସେ ସୂତା ଲଗାସୁଁ ଆଉ ଭାବସୁଁ ଚାଲ ଆଜି ସିଲେଇ ଦେଉ, ଏତ୍କି ଉଦା ସୂତା ଅଛେ ବେକାର ହେଇଯିବା, ଇନେ କାମ ଚଲେଇ ଦେଉ ବୋଲି। ହେଲେ ସେଟା ଚେପ୍ଟା ହେଇଥିବାର ଯୋଗୁଁ ସେ କିନ୍ଦରି ନେଇପାରେ ଠିକ୍ସେ, ଆଉ ଅଟକି ସୂତା ଟାଣି ହେଇନେଇପାରେ ଆଉ ଛିଡ଼ି ଯାଇସି। ଯଦି ରାଉଣ୍ଡ ହେଇଥିବା ଗୋଲ ହେଇଥିବା ବୋଇଲେ ସେଟା ଆରାମସେ କିନ୍ଦରି ପାର୍ସି ଆଉ ନେଇ ଛିଡ଼େ। ତ ହେଥିଲାଗି ଆମେ ଚେପ୍ଟା ଥିଲା ବେଲେ ନେଇ ସିଲାବାର କଥା। ବେଲେ ବେଲେ ଦେଖେବେ ତ ଠିକ୍ସେ ଧ୍ୟାନ ଦେବେ ଆପଣମାନେ, ମୋର ତ ବହୁତ ଥର ଏନ୍ତା ହେସି। ଆଉ ଇ ଯେନ୍ ପିନ୍ଟା ଅଛେ ଇନେ ସୂତା ତିନ ଚାର ମୋହର କିନ୍ଦରି ଯାଇଥିସି, ଆଉ ତାର ଉପରେ ସୂତା ମୂଳାଟା ରହିଯାଇସି। ତ ଆମେ ହରବର ହେଇକରି ସିଲାଲା ବେଲେ ସୂତା ଟାଣି ହେଇକରି ଛିଡ଼ି ଯାଇସି। ସୂତା ଯେତେବେଲେ ତିନ ଚାର ଭର କିନ୍ଦରି କରିଥିସି ଆମେ ନେଇ ଦେଖୁନେ ସେ ସୂତାକେ ଆଉ ସିଲେଇ ଦେସୁଁ, ତ ସେତେବେଲେ ଅଟୋମେଟିକ୍ ସୂତାଟା ଛିଡ଼ି ଯାଇସି। ଚେନ୍ ନମ୍ବର ପଏଣ୍ଟ ହେଲା ଥ୍ରେଡ଼ ଟେନସନ୍। ଇ ଜିନିଷର ନାଁ ହେଉଛି ଥ୍ରେଡ଼ ଟେନସନ୍, ଯେନ୍ଠାନେ କି ଆମର ସୂତା ଇନେ କିନ୍ଦରି କରି ଆସିକରି ନେଡ଼ିଲ୍ ପାଖକେ ଯାଇସି। ଆପଣମାନେ ଟିକେ ଧ୍ୟାନ ଦେବେ, ଇଟା ଯଦି ଟେଇଟ୍ ହେଇଥିବା ବୋଇଲେ ବି ସୂତା ଛିଡ଼ି ଯାଇସି। ସେଥିଲାଗି ଆପଣମାନେ ଇ ନଟ୍କେ ଟିକେ ଢିଲା କରିଦେବେ, ଟିକେ ଜଷ୍ଟ ଢିଲା କରିକରି ଦେଖିବେ ସୂତା ଛିଡ଼ୁଛେ କି ନାଇଁ, ହେଲେ ଆଉ ଟିକେ ଟେଇଟ୍ କରିଦେବେ, ଏଇଟାକେ ଢିଲା ଟେଇଟ୍ କରିହେସି। ପାଞ୍ଚ ନମ୍ବର ପଏଣ୍ଟ ହେଉଛେ ଆମର ନିଡ଼ିଲ୍। ଆମେ ଯଦି ଛୁଞ୍ଚିକେ ଠିକ୍ ହିସାବରେ ଲଗେଇ ନେଇଥିମା ସେତେବେଲେ ବି ଆମର ସୂତା ଛିଡ଼ି ଯାଇସି। ଜଣେ ଜଣେ ଅଛନ୍ ଯେ ଛୁଞ୍ଚିକେ ଥରେ ଭାଙ୍ଗିଗଲେ ନେକ୍ସଟ ଠିକ୍ସେ ଲଗେଇ ନେଇ ଜାନନ୍। ଆମେ ଯଦି ନିଡ଼ିଲ୍କେ ଓଲ୍ଟା ଲଗେଇଥିମା ସେତେବେଲେ ବି ସୂତା ଛିଡ଼ି ଯାଇସି। ନିଡ଼ିଲ୍ର ଗୋଟେ ଆଡ଼େ ପ୍ଲେନ୍ ଥିସି ଆଉ ଗୋଟେ ଆଡ଼େ ଗୋଲ୍ ଥିସି, ତ ଯେନ୍ ଆଡ଼େ ଲଗାବାର କଥା ଠିକ୍ ହିସାବରେ ନେଇ ଲଗାଲେ ଆମର ସୂତା ସେ ଜାଗାରେ ଛିଡ଼ି ଯାଇସି। ବେଲେ ବେଲେ ଆମେ ମୋଟା କପଡ଼ା ସିଲାସୁଁ ସେଥିର୍ଲାଗି ବି ଆମର ସୂତା ଛିଡ଼ି ଯାଇସି। ଆମେ କେନ୍ ଟାଇପ୍ର କପଡ଼ା ଲାଗି କେତେ ନମ୍ବର ନିଡ଼ିଲ୍ ଦରକାର ସେତେବେଲେ ନିଡ଼ିଲ୍ ଚେଞ୍ଜ ନେଇ କରୁ। ତ ହରବରରେ ଥିଲାବେଲେ ବ୍ଲାଉଜ୍ ସିଲଉଥିବ କି ଡ୍ରେସ୍ ଗୋଟେ ସିଲଉଥିବ 16 ନମ୍ବର ନିଡ଼ିଲ୍ରେ, ଆଉ ଜିନ୍ସ ପ୍ୟାଣ୍ଟ ଗୋଟେ କାର୍ଡ଼ଟା ସିଲାବାର ଥିବା ବେଲେ ସେତେବେଲେ ଆମେ ନିଡ଼ିଲ୍ ଚେଞ୍ଜ ନେଇ କରୁ, ସେ ନିଡ଼ିଲ୍ରେ ଏକା ସିଲେଇ ଦେସୁଁ। ତ ହେଥିର୍ଲାଗି ଆମର ସୂତାଟା ଛିଡ଼ି ଯାଇସି। ଆଉ ସୂତା ଛିଡ଼ବାର ମେନ୍ କାରଣଟା ସେତେବେଲେ ଷ୍ଟିଚ୍ ଲେନ୍ଥଟା କମ୍ ଥିସି, ଆମେ ଯେନ୍ଟାକି ଷ୍ଟିଚ୍ ଲେନ୍ଥଟା 3 କି 3.5 ରଖ୍ସୁଁ। ଯଦି ଆମେ ଟିକେ ଷ୍ଟିଚ୍ ଲେନ୍ଥକେ ବଢ଼େଇ ଦେମା 4 କିମ୍ବା 4.5 ତ ଆମର ସୂତା ଆଉ ନେଇ ଛିଡ଼ିନ। ତ ମୁଇଁ ତ ଆପଣମାନଙ୍କୁ କହିମି ଯେ ଯଦି ଆପଣମାନେ ମୋଟା କପଡ଼ାରେ ସିଲଉଛନ୍ ତ ସେତେବେଲେ ନିଡ଼ିଲ୍କେ ଚେଞ୍ଜ କରୁନ୍। 7 ନମ୍ବର ପଏଣ୍ଟ ହେଲା ଆମର ବବିନ୍ କେସ୍। ଦେଖୁନ୍ ଇଟା ବବିନ୍ କେସ୍, ଆଉ ଇନେ ଗୋଟେ ନଟ୍ ଥିସି, ଇ ନଟ୍ ବି ଢିଲା କି ଟାଇଟ୍ ଥିବା ବୋଇଲେ ବି ସୂତାଟା ଛିଡ଼ି ଯାଇସି। ଦେଖୁନ୍ ଏବେ ମୁଇଁ ଉପର ସୂତାକେ ଟାଣିକରି ଦେଖାଉଛେ ଆପଣମାନଙ୍କେ, ଉପର ସୂତା ବବିନ୍ ସୂତାରୁ ଟିକେ ଟାଇଟ୍ ଏକା ରହିଛି। ଉପର ସୂତାଟା ଯେନ୍ ରହୁଛି ଆମର ବବିନ୍ର ସୂତା ଟିକେ ଢିଲା ରହିବାର କଥା, ଇ ଜିନିଷ୍କେ ଆପଣମାନେ ଧ୍ୟାନ ଦେବେ। ଯଦି ଆପଣ ବବିନ୍ର ସୂତାକେ ଟାଇଟ୍ ରହିବେ ତ କାଣା ହେଇଛି କି ସେ ଉପର ସୂତାକେ ଜୋର କରି ଟାଣି ରଖୁଛେ, ସେଥିଲାଗି ଉପର ସୂତା ଛିଡ଼ି ଯାଇସି। ତ ଆମେ ତଲ ସୂତାକେ ଉପର ସୂତା ଅପେକ୍ଷା ଟିକେ ଢିଲା ରଖମା, ତ ଆମର ସୂତା ଆଉ ନେଇ ଛିଡ଼େନ। ଚାଲୁନ୍ ଫେର୍ ଥରେ ମୁଇଁ ଆପଣମାନଙ୍କେ ସେ 7ଟା ପଏଣ୍ଟ କହି ରଖୁଛେ।
एक नंबर पॉइंट है जदि आपणकर सूता कमजोर थी आपड़ी भल कंपानी सूता नहीं यूज करूबे लोकाल कंपानी कमजोर सूता यूज करेंगे ताल तो सूता छिड़वा। दुई नंबर पॉइंट है जदि सूता नली चेप्टा थी तो से भल से किनरी नहीं पारे आउ सूता छिड़ी जाइसी। तीन नंबर पॉइंट है जदि स्पूल रड रे सूता तीन चार मोहर गुड़े ही रही थी तो सूता आगे घिची नहीं पारे आउ सूता छिड़ी जाइसी। चार नंबर पॉइंट है टेंशन डिश जदि आपणकर टेंशन डिश अधिक टाइट हो जाइए तो सूता छिड़ी जाइसी। पाँच नंबर है जदि आमर निडिल भल भाव लगि नहीं तो सेतेबेले भी सूता छिड़ी जाइसी उल्टा लगी सूता। छः नंबर पॉइंट है जदि मोटा कपड़ा रे सिलामा कपड़ा हिसाब से निडिल नहीं लगामा तो से जगार आमर सूता छिड़वा। सात नंबर पॉइंट है ऊपर सूता अपेक्षा बबिन रूता जदि अधिक टाइट थी तो सूता छिड़वा। फ्रेंड्स एतकी थिला आज मोर वीडियो आशा करछे आज वीडियोटा आपण मानके भल लगी बोली। जदि वीडियो भल लगला बोले प्लीज लाइक कमेंट आउ शेयर करबे तो फेर भेटमा आर गोटे नुआ वीडियो रे रहुछे। नमस्कार।